ନମସ୍କାର, ଜୟ ଜଗନ୍ନାଥ। ବନ୍ଧୁଗଣ, ଏହି 2024 ମେ ମାସ 10 ତାରିଖ ଦିନ ଆମେମାନେ ପାଳନ କରିବା ଅକ୍ଷୟ ତୃତୀୟା। ସେଥିପାଇଁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭ କାମନା। ଏହି ଅକ୍ଷୟ ତୃତୀୟା ପରଠାରୁ ପାଞ୍ଚ ଗୋଟି ରାଶିର ଭାଗ୍ୟ ବଦଳିବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କ କୃପାରୁ ଏମାନଙ୍କର ଭାଗ୍ୟର କବାଟ ଖୋଲିବାକୁ ଯାଉଛି। ଏମାନଙ୍କର ସମସ୍ତ ମନୋକାମନା ପୂର୍ଣ୍ଣ ହେବାକୁ ଯାଉଛି ଏବଂ ଏମାନଙ୍କର ସମସ୍ତ ଜୀବନ ବଦଳିବାକୁ ଯାଉଛି। ତେବେ ଚାଲନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ପାଞ୍ଚ ଗୋଟି ରାଶିମାନଙ୍କ ବିଷୟରେ। ତା ପୂର୍ବରୁ ଆପଣମାନେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁଗଣ, ଦୁଃଖର ସମୟ ଏବେ ଶେଷ ହେବାକୁ ଲାଗୁଛି। ବଦଳିବାକୁ ଯାଉଛି ଏହି ପାଞ୍ଚ ଗୋଟି ରାଶିମାନଙ୍କର ଭାଗ୍ୟ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ପାଞ୍ଚ ଗୋଟି ରାଶି କୋଟିପତି ହେବାର ରାସ୍ତାରେ ଚାଲୁଛନ୍ତି। ଏହି ରାଶିମାନଙ୍କର ଗ୍ରହ ଗୁଡ଼ିକର ସ୍ଥିତିରେ ଅନେକ ପରିବର୍ତ୍ତନ ଆସିବାକୁ ଯାଉଛି ଏବଂ ଏମାନେ ଜୀବନରେ ମାଲାମାଲ ହେବାକୁ ଯାଉଛନ୍ତି। ଏହି ରାଶିମାନଙ୍କ ଉପରେ ଭଗବାନ ଶ୍ରୀହରି ଏବଂ ମାତା ଲକ୍ଷ୍ମୀଙ୍କ କୃପା ପଡ଼ିବାକୁ ଯାଉଛି। ପ୍ରଭୁ ଶ୍ରୀହରିଙ୍କ କୃପାରୁ ଏମାନଙ୍କ ଜୀବନରେ ଥିବା ସମସ୍ତ ସଙ୍କଟ ଏବଂ ଦୁଃଖ ଦୂର ହେବାକୁ ଯାଉଛି। ଆପଣଙ୍କର ସମସ୍ତ ଚେଷ୍ଟା ଏବେ ସଫଳ ହେବାକୁ ଯାଉଛି। ଆପଣମାନେ ନିଜ ପସନ୍ଦର ଚାକିରି ମଧ୍ୟ କରିପାରିବେ। ଲୋକମାନଙ୍କୁ ଆକର୍ଷଣ କରିବାର ଶକ୍ତି ଆପଣଙ୍କର ବଢ଼ିଯିବ, ଯାହାଫଳରେ ସମସ୍ତେ ଆପଣଙ୍କୁ ପସନ୍ଦ କରିବାକୁ ଲାଗିବେ। ଆପଣ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବେ। ଠିକ୍ ସମୟରେ ଆପଣମାନଙ୍କୁ ଆପଣମାନଙ୍କ କର୍ମର ଫଳ ମିଳିଯିବ। ବହୁତ ଦିନର ଚେଷ୍ଟା ଏବେ ସଫଳ ହୋଇଯିବ। କୌଣସି କାମ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଗୁରୁଜନମାନଙ୍କର ଆଶୀର୍ବାଦ ନିଅନ୍ତୁ। ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣମାନଙ୍କୁ ଅଜଣା ଜାଗାରୁ ଧନ ପ୍ରାପ୍ତି ହୋଇପାରେ। ଆପଣମାନଙ୍କୁ ଦୂରଯାତ୍ରା କରିବାର ରାସ୍ତା ଖୋଲିଯିବ। ତେବେ ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ପ୍ରଥମ ରାଶିଟି ହେଉଛି ତୁଳା ରାଶି। ଆପଣମାନେ ଆପଣମାନଙ୍କ ଜୀବନରେ ଏହି ଅକ୍ଷୟ ତୃତୀୟା ପରଠାରୁ ଅନେକ ନୂଆ ପରିବର୍ତ୍ତନ ଆସିବାକୁ ଯାଉଛି। ବେକାରୀ ଯୁବକମାନେ ଚାକିରି କରିବାର ସୁଯୋଗ ରହିଛି। ଅନେକ କ୍ଷେତ୍ରରେ ଆପଣମାନେ ସଫଳତା ପାଇପାରିବେ। କୋର୍ଟ କଚେରୀ କ୍ଷେତ୍ରରେ ଆପଣମାନଙ୍କୁ ସଫଳତା ମିଳିପାରେ। ଦ୍ୱିତୀୟଟି ହେଉଛି ବୃଷ ରାଶି। କହି ରଖୁଛୁ ଯେ ଆପଣମାନଙ୍କର ଆର୍ଥିକ କ୍ଷେତ୍ରରେ ଉନ୍ନତି ହେବ। ଆଗାମୀ ସମୟ ଆପଣଙ୍କର ଶୁଭ ହେବ। ବ୍ୟାପାର ବାଣିଜ୍ୟରେ ଧନ ଲାଭ ହେବାର ସୁଯୋଗ ରହିଛି। ଆପଣଙ୍କ ଜୀବନରେ ସବୁ ପ୍ରକାରର ଦୁଃଖ କଷ୍ଟର ଅନ୍ତ ଘଟିବାକୁ ଯାଉଛି। ଆପଣଙ୍କର ଚାକିରି କ୍ଷେତ୍ରରେ ଉନ୍ନତି ଏବଂ ପଦୋନ୍ନତି ହେବାର ସୁଯୋଗ ରହିଛି। ଏହି ଅକ୍ଷୟ ତୃତୀୟା ପରଠାରୁ ଆପଣମାନଙ୍କର ଘର ଖୁସିର ମାହୋଲ ଖେଳିଯିବ ଏହି ଅକ୍ଷୟ ତୃତୀୟା ପରଠାରୁ। ତୃତୀୟ ରାଶିଟି ହେଉଛି ସିଂହ ରାଶି। କହିଦେଉଛୁ ଯେ ଏହି ଅକ୍ଷୟ ତୃତୀୟା ପରଠାରୁ ଏହି ରାଶି ଉପରେ ମାତା ଲକ୍ଷ୍ମୀ ଏବଂ ପ୍ରଭୁ ନାରାୟଣଙ୍କର ଅପାର କୃପା ଦୃଷ୍ଟି ପଡ଼ିବାକୁ ଯାଉଛି। ଆପଣମାନଙ୍କୁ ଆପଣମାନଙ୍କ ଜୀବନରେ ନୂତନ ପରିଚୟ ସୃଷ୍ଟି କରିପାରିବେ। ଚାକିରି କ୍ଷେତ୍ରକୁ ନେଇ ଆପଣମାନେ କିଛି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ନିର୍ଣ୍ଣୟ ନେବାରେ ସଫଳ ହୋଇପାରନ୍ତି। ଆଗାମୀ ସମୟରେ ଆପଣଙ୍କର ଭାଗ୍ୟ ଘୋଡ଼ାଠାରୁ ଅଧିକ ଜୋରରେ ଦୌଡ଼ିବାକୁ ଲାଗିବ ଏବଂ ଅକ୍ଷୟ ତୃତୀୟା ଠାରୁ ଆପଣଙ୍କର ଭାଗ୍ୟ ବଦଳିଯିବ। ଅଚାନକ ଆପଣଙ୍କୁ ଧନପ୍ରାପ୍ତିର ରାସ୍ତା ଖୋଲିଯିବ। ଚତୁର୍ଥଟି ହେଉଛି ମେଷ ରାଶି। ଶ୍ରମିକ ଏବଂ କଠିନ ପରିଶ୍ରମ କରୁଥିବା ଲୋକଙ୍କର ଭାଗ୍ୟରେ ପରିବର୍ତ୍ତନ ଆସିଯିବ। ଭଗବାନ ଶ୍ରୀହରିଙ୍କ କୃପାରୁ ଏମାନଙ୍କ ପରିବାରରେ ସୁଖ, ଶାନ୍ତି, ସମୃଦ୍ଧି ବୃଦ୍ଧି ପାଇବ। ଆପଣମାନେ ନୂତନ ବସ୍ତୁ କିଣିପାରନ୍ତି। ଆପଣମାନେ କିଛି ନୂତନ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ମାତାଙ୍କର ନାମ ନେଇ କରନ୍ତୁ। ଦେଖିବେ, ସବୁଥିରେ ଆପଣ ସଫଳ ହୋଇଯିବେ। ଶେଷ ରାଶିଟି ହେଉଛି କୁମ୍ଭ ରାଶି। ବେପାର ବାଣିଜ୍ୟ କରୁଥିବା ଲୋକମାନେ ଅଚାନକ ବାଣିଜ୍ୟରେ ଉନ୍ନତି କରିବେ, ଯାହା ଦେଖି ଆପଣଙ୍କର ଶତ୍ରୁମାନେ ଆପଣଙ୍କ ଉପରେ ଉଗ୍ର ହୋଇ ପଡ଼ିବେ। କିନ୍ତୁ ଆପଣମାନେ ସେଥିପ୍ରତି ଚିନ୍ତା କରନ୍ତୁ ନାହିଁ। ସେମାନେ ଆପଣଙ୍କର କୌଣସି କ୍ଷତି କରିପାରିବେ ନାହିଁ। ଭଗବାନ ବିଷ୍ଣୁଙ୍କ କୃପାରୁ ଆପଣଙ୍କର କୌଣସି କ୍ଷତି ହେବ ନାହିଁ। ଏହି ରାଶିର ପିଲାମାନେ ଭଲ ପାଠ ପଢ଼ିବାକୁ ଲାଗିବେ ଏବଂ ସମସ୍ତ କ୍ଷେତ୍ରରେ ସଫଳ ହେବେ। ତେବେ ବନ୍ଧୁଗଣ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଧନ୍ୟବାଦ।